କବିତା ଏକ ଉତ୍ପୀଡ଼ନ, ସ୍ୱତଃପ୍ରବୃତ୍ତ ମନର ଏକ ସୁଦୀର୍ଘ ମିଆଦୀ ତଥା ନୀରବ ଅଥଚ ଅବାନ୍ତର ଅନୁମେୟଟିଏ। କେତେବେଳେ ଶବ୍ଦ ଭିଡ଼ରେ ଉଣ୍ଡିବାକୁ ହୁଏ ମେଘର ନୂପୁର ନିକ୍ୱଣ, କେବେ ବର୍ଷ ମାସ ଦିନାଙ୍କ, କେବେ ରଙ୍ଗମଖା କାନ୍ଥର ବର୍ଷିଆନ ଭୋକ, କେବେ କେବେ ଅନ୍ଧାର ତଳେ ଗୋଟେ କୁପୁତ୍ରର ମାଣେ ଲୁହ, କେବେ ଆଞ୍ଜୁଳେ ଅହଙ୍କାରିତ, କେତେବେଳେ ଅନ୍ତରର ଆହ୍ପଣ। ଚାଲନ୍ତୁ ଶୁଣିବା କବିତା ଆହତ ଅତଏବ। ରଚନା ଓ ଉପସ୍ଥାପନାରେ ମୁଁ ସୀମାଞ୍ଚଳ ରଣା। ସାବଲୀଳ ଶବ୍ଦରେ ଅନେକ ଥର ଉଣ୍ଡିଛି ଆକାଶକୁ ମେଘର ନୂପୁର ନିକ୍ୱଣ ପାଦର ପ୍ରିୟ ପରିବ୍ରାଜକତାରେ ମୁଁ ଦେଖିଛି ଦ୍ୱାର ମୁହଁ ଅନ୍ଧାରର ଗତିକୁ। ଏଠି ବି ମାଛି ଅନ୍ଧାର ହୁଏ, ଏଠି ବି ମାଛି ଅନ୍ଧାର ହୁଏ ବର୍ଷ ମାସ ଦିନାଙ୍କରେ। ବୈଶାଖର ବିସ୍ତୀର୍ଣ୍ଣତାରେ ଦେଖିଛି ସ୍ୱେଦର ସକାଧକୁ, ଯେଉଁଠି ଚିହ୍ନା ଦରଜର ସମ୍ବତ ଉଖୁରାଇ ଦିଏ ସେଦିନର ମାହେନ୍ଦ୍ର ବେଳାକୁ। କୁତୁରା କନ୍ଥାରୁ ରଙ୍ଗମଖା କାନ୍ଥ ଯାଏ, କୁତୁରା କନ୍ଥାରୁ ରଙ୍ଗମଖା କାନ୍ଥ ଯାଏ, ବର୍ଷ ଆରମ୍ଭରୁ ବର୍ଷିଆନ ଭୋକ ଯାଏ, ଜିଇଁବାର ତାତ୍ସଲ୍ୟ ପର୍ଯ୍ୟନ୍ତ ଖାଲି ଯା ଭରିଛ ଅପହୃତ ଆୟୁଷର ଅବଶିଷ୍ଟ ଉଦ୍ବେଗ, ଆପତ୍ତି ଓ ଅଭିଯୋଗ, ଆତ୍ମୀୟତାର ଆସନ ପ୍ରସବା ଅପହଞ୍ଚକୁ ମାତ୍ର। ଦିନେ ଜାରଜର ସ୍ୱପ୍ନରେ ଅନ୍ଧାର ତଳେ ଉକୁଟି ଉଠିଛି ମୋ ପୁତ୍ରପଣର ମାଣେ ଲୁହ। ଆଞ୍ଜୁଳେ ଅହଙ୍କାରୀ ଆହ୍ୱାନ ତଳେ ମାଡ଼ିମକଚି କୁନ୍ଥେଇ ହୁଏ ନାହିଁ ହୃଦୟ, ବରଂ ତରଳୁଥାଏ ଶେଷ ଶୋକର ରକ୍ତ ଜମାଟ ଏ ଅନ୍ତର ତୁମକୁ ସବୁ ଭାବୁ ଭାବୁ। ଏ ସହର, ଆଃ, ଏ ସହର ଏତେ ନିଜର କାହିଁକି? ମୁଠେ ପଖାଳର ଖଇଧୁକାର ତଳେ ଏଠି ଜହ୍ନର ଭୋକ ନାହିଁ ସୂର୍ଯ୍ୟର ସେକରେ, ତଥାପି ଜୀବନଟିଏ ବଞ୍ଚେ ପାଦେ ଆଗକୁ। ଏଠି ଜହ୍ନର ଭୋକ ନାହିଁ ସୂର୍ଯ୍ୟର ସେକରେ, ତଥାପି ଜୀବନଟିଏ ବଞ୍ଚେ ପଦେ ଆଗକୁ। ଧନ୍ୟବାଦ।